गुड मॉर्निंग जय जगन्नाथ। आपण मैंने केमिति अच्छी जमी अच्छी जो बहुत भलरे था। आम आज जाऊँ रथयात्रा बुलायापाई मैंने मेला बुलायापाई। चलतु देखा कौन कौन सब बिक्री हो मेलारे। देखु केते प्रकार चूड़ी पत्थर सामग्री और शंख मध्य बिक्री हो। लोक ए बहुत कम अच्छा चार्टा टाइम ना तो सन्ध्या ही सन्ध्या बेसी लोक मैंने आसवे किणाकुणी करेंगे। चलतु देखा आग को कौन कौन सब दुकान अच्छे। ये बहुत काठर जिनस लोहार जिनस स्टील जिनस बिक्री हो। चूड़ी चूड़ी बिक्री होटे कंडे केते सारा कंडे शंख सब बिक्री हो। तो एपटे भी एपटे बेडसीट बेडसीट कवर आइसक्रीम बिक्री हो सेट्रे। तो चल देखा केते कौन प्राइस अच्छी। तो पिलो कवर प्राइस 150 अच्छी और सब बेडसीट दाम बहुत अच्छी कम वाला भी अच्छी। एपटे भी धीरे धीरे दुकान बसैला खोलिले। तो वर्षा भी पूरा छाड़ी जाती दुकानी मैंने दुकान खोलते। एपटे पत्थर तैयारी जिनस सब बिक्री हो। एपटे पितल दीप ग्लास बिक्री होता। एपटे फूल बहुत प्रकार फूल डेकोरेशन घर सब बिक्री हो। एपटे भी बहुत सारा दुकान अच्छी बहुत कम दाम भी अच्छे बहुत बेसी दाम वाला भी दुकान मैंने सब जिनस बिक्री कर। एपटे भी बहुत सारा जिनस अच्छी बहुत खोला भी है बंद अच्छे एत पर्यंत। तो सन्ध्या हेले सबकि खोला होती वर्षा न हुए वर्षा हेले तो लोक मैंने भी बहुत कम आसवे से भी बहुत क्षति हो वर्षा भिजिकी। एपटे भी देखा तो केते सारा फूल विभिन्न प्रकार फूल बिकुंट डेकोरेशन एपटे छोट छुआ मानकर खेलवाई अच्छी। एपटे छोट छुआ मानकर मैंने जो मैंने पूरा छोट छुआ से दौड़ी मत लगी सेपटे रथ ढड़ा मौसी माँ मंदिर पाखे। एपटे भी बहुत दुकान अच्छी बैग दुकान स्टेशनरी दुकान छोट छुआ मान खेलना एसबू जिनस बहुत अच्छी बड़ पिला भी अच्छी ब्रेसलेट सब बिक्री हो।
ତ ବହୁତ ସାରା ଜିନିଷ ବିକ୍ରି ହେଉଛି। ତ ଶଙ୍ଖ ଦୋକାନ ବହୁତ ସାରା ରହୁଛି, ବହୁତ ସାରା ଶଙ୍ଖ ଦୋକାନ ଆଉ ଖେଳଣା ଦୋକାନ ବହୁତ ରହୁଛି ଏଇଠି। मेले में सेल इधर लगी है, हर माल 5 रुपए वाली। कौन थी वो? मेले में सेल इधर ही लगी है। चाची ओ चाची, तुम्हारा ध्यान किधर है? 5 रुपए वाली सेल मेले में इधर है, लग गई। ତ ଏସବୁ ଦୋକାନ ହେଉଛି ରିଲାଏନ୍ସ ସ୍ମାର୍ଟ ପାଖରେ। ଏସବୁ ଦୋକାନ ଆଉ ବସିଛି ମାନେ ଗୋଟେ ସାଇଡ଼ରେ ହିଁ ଅଛି ଦୋକାନ ସବୁ। ଏଠି ବି ବହୁତ ପ୍ରକାରର ଫାଇବର, ଷ୍ଟିଲ୍, ନନ୍ଷ୍ଟିକ୍ ଏସବୁ ଏବଂ କାଠର ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ବିକ୍ରି ହେଉଛି ଚୀନାମାଟିର। ଆଉ ଏପଟ ଲାଇନ୍ଟା ହେଉଛି ରକ୍ସି, ସେଇ ରିଲାଏନ୍ସ ସ୍ମାର୍ଟ ପାଖରେ, କିନ୍ତୁ ରକ୍ସି ଆଡ଼କୁ ଯେଉଁ ରାସ୍ତା ଯାଇଛି ସେପଟ ସାଇଟ୍ ଆଡ଼େ ଏସବୁ ଦୋକାନ ରହିଛି। ଏପଟେ ବି ସେ ଖେଳନା ସବୁ ବହୁତ ସାରା ବିକ୍ରି ହେଉଛି। ବହୁତ ସାରା ଖେଳନା ବିକ୍ରି ହେଉଛି ଏଠି ବି। ଏପଟେ ବି ବହୁତ ସାରା ଦୋଳି ଲାଗିଛି। ସର୍ଟ ଭିଡ଼ିଓରେ ଦେଖିଥିଲି, ତ ଏଠି ବି ଲୋକମାନେ ଖେଳୁଛନ୍ତି ମଧ୍ୟ, ଦୋଳି ଦେଖୁଛନ୍ତି। ବହୁତ ସାରା ଏଇଟା ବଡ଼ ଦୋଳି ଲାଗିଛି ଏଠି ବଡ଼ ପିଲାଙ୍କ ପାଇଁ। ଏଠି ଛୋଟ ପିଲାମାନଙ୍କ ଦୋଳି ନାହିଁ ଏଠି ଖାଲି ବଡ଼ ପିଲାମାନଙ୍କର। ଏବଂ ଦୋକାନ ସବୁ ମଧ୍ୟ ଏପଟେ ବି ଅଛି, ବହୁତ ଦୋକାନ। ଏପଟେ ମଧ୍ୟ ଦୋକାନରେ ଅଛି। ଏଇଟା ହେଉଛି ଗାନ୍ଧୀ ପାର୍କ ସାଇଡ଼ ଯେଉଁ ରାସ୍ତା, ସେଇ ରାସ୍ତା ପାଖରେ ଅଛି ସବୁ ଷ୍ଟଲ୍ ଗୁଡ଼ିକ ଅଛି। ଏପଟେ ବି ସେ ଖେଳନା ଆଉ ସବୁ ଛୋଟ ଛୋଟ ଜିନିଷ ଏପଟେ ବି ଅଛି। ଏପଟେ ଷ୍ଟେସନାରୀ ଦୋକାନ ସେ ସବୁ ଅଛି। ଏପଟେ କମ୍ ପ୍ରାଇସ୍ ବାଲା ସବୁ ଛୋଟ ଛୋଟ ଜିନିଷ ମଧ୍ୟ ବିକ୍ରି ହେଉଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ମେଳା ବୁଲନ୍ତୁ ଏବଂ ଖାଆନ୍ତୁ, ଆଉ ଦୋଳି ମଧ୍ୟ ଖେଳନ୍ତୁ, ଠାକୁରଙ୍କୁ ଦର୍ଶନ ମଧ୍ୟ କରନ୍ତୁ ଏବଂ ଯାଆନ୍ତୁ। ଆପଣଙ୍କୁ ବି ଆସିଲେ ଏଠି ବହୁତ ଭଲ ଲାଗିବ। ବହୁତ ଆପଣ ଯେଉଁ ସବୁ ଜିନିଷ ସବୁ ଚାହୁଁଥିବେ ସେସବୁ ଜିନିଷ ଆପଣଙ୍କୁ ମିଳିଯାଇପାରେ ଏଠି। ତ ଏଠି ବି ଆଇସ୍କ୍ରିମ୍ ବାଲା ଭାଇ ଜଣେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ସେ ବି ମଧ୍ୟ ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି। ଏପଟେ ବି ସେଇ ସେମ୍ ଜିନିଷ ସବୁ ବିକ୍ରି ହେଉଛି। ଏଇଟା ହେଉଛି ସେ ରିଲାଏନ୍ସ ସ୍ମାର୍ଟ ପାଖରେ ସବୁ ମାନେ ସବୁ ଗାଡ଼ି ଅଛି। ଏପଟେ ବି ସେ ଫୁଲ ଷ୍ଟାଣ୍ଡ ଏବଂ ଫୁଲ ଗଛ ଲତା ସବୁ ଫାଇବର ଏବଂ ଡେକୋରେସନ୍ ପାଇଁ, ଘର ଡେକୋରେସନ୍ ପାଇଁ ଯେତିକି ସବୁ ଯେମିତି ସବୁ ମାନେ ହେଇଥାଏ ସେ ସବୁ ବିକ୍ରି ହେଉଛି ଏଇଠି। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ବହୁତ ଡିଜାଇନର ଫୁଲ ମଧ୍ୟ ଏଇଠି ଅଛି। ବହୁତ ପ୍ରକାର ଫୁଲ ମଧ୍ୟ ତିଆରି କରିକି ରଖାଯାଇଛି ଏଠି। ଘରକୁ ନେଇକି ଡେକୋରେସନ୍ କଲେ ବହୁତ ସୁନ୍ଦର ମଧ୍ୟ ଲାଗିବ। ଏପଟେ ବି ମଧ୍ୟ ସେଇ କାଚ ଜିନିଷର କାଚର ତିଆରି ଗ୍ଲାସ୍ ଏପଟେ ହେଉଛି ସନଗ୍ଲାସ୍ ଏକା ଆଉ ବେଲ୍ଟ ଫେଲ୍ଟ ସବୁ ବିକ୍ରି ହେଉଛି। ଏପଟେ ହେଉଛି ଶାଢ଼ୀ, ଆଉ ଏପଟେ ବି ସେଇ ଲେଡ଼ିଜ୍ ମାନଙ୍କର ଯେଉଁ ଜିନିଷ ଷ୍ଟେସନାରୀ ଜିନିଷ ସେସବୁ ବିକ୍ରି ହେଉଛି। ଆଉ ଛୋଟ ଛୁଆମାନଙ୍କର ମଧ୍ୟ ରହିଛି ଗାଡ଼ି ଫାଡ଼ି ଯେଉଁ ସବୁ ଅଛି ଛୋଟ ଛୁଆମାନେ ଖାଇବା ପାଇଁ। ଆଉ ଏପଟେ ସବୁ ମାନେ ବିଭିନ୍ନ ପ୍ରକାର ଆଚାର ମଧ୍ୟ ବିକ୍ରି ହେଉଛି।
बहुत टेस्टी आचार अच्छी मिठा आचार खटा आचार सब टेस्टी आचार अच्छी। एपट साइड हूँ अंबिका मंदिर पाख साइड जो रास्ता जो जाके बाहर माउसी माँ मंदिर पाखरे तो सेपट रास्ता हूँ यहाँ। एठी भी बहुत जिनस अच्छी बैग भी बहुत अच्छी बहुत कम प्राइस भी मते मिलूची बैग सब। तो बहुत बेसी खेलना जिनस अच्छी छोट छुआ मान जिनस अच्छी बहुत। एठी भी घर डेकोरेशन फ्लावर सब बहुत प्रकार फूल अच्छी। मोबाइल कवर बिक्री होची कम प्राइस रे। एठी बेडसीट बिक्री होची डबल बेडसीट सिंगल बेडसीट सब बिक्री होची। तो देखिलु किसी बेडसीट देखिलु तो एते खास लगलानी बेडसीट। आठी छोट छोट झील मान जो ड्रेस बिक्री होची बहुत सुंदर लगुला ड्रेस बहुत भल कलर भी बहुत भल थिला छोट छुआ पिंधापी जमी भी दरकार तो बहुत सुंदर भी लगुला देखिकी। एपट हूँ मंदिर माने मंदिर आड़ को जीवा जो रास्ता से रास्ता तो से साइड रे बहुत भल दुकान रही स्टील बिक्री होची स्टील जिनस सब शंख बिक्री होची। तापरे एपटे कंडे फंडे सब बिक्री होची छोट छुआ मानकर बड़ माने भी नहीं पारे कंडे बहुत भल भल कंडे बिक्री होची। तो किछिटा प्राइस कंडे अनुसार ठीक थिला एवं किछिटा प्राइस बहुत अधिक होता। तो जो गुड़िक छोट से गुड़िक बहुत रेट करुले आउ जो गुड़िक बड़ टिके अच्छी हाइट बड़ अच्छी से गुड़िक टिके कम दाम रेट टिके कम थिला। तो यहाँ कौ प्रकार माने छोट गुड़िक बहुत बेसी रेट आउ बड़ गुड़िक कम रेट। तो आसतु ये भी नहीं पारे बहुत सुंदर अच्छी कंडे सब। आउटे काचर जिनस बिक्री होची देखिए जिते सन्ध्या है आसूची लोक मैंने सेमती बढ़ी माने गोटे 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 बढ़ी बढ़ी चलती दुकानी मैंने भी जो सब दुकानी मैंने खोली नथिले से मैंने भी खोली सारे दुकान बहुत सारा दुकान मतलब खोल आ वर्षा भी एवं पकौना तो से दुकान सब माने जिनस जमी ढांकी जरी भरी जो ढांकी सब खोलीदे लोक मैंने भी आसुँच देखुं जो मैंने जहाँ किणवा कथा से मैंने भी किणुंट। ये बहुत प्रकार पेपर्स बिक्री होता बहुत सुंदर मत लगुला पेपर्स सब। एपटे खाइबा जिनस बिक्री होता लोक मैंने खाऊले एपटे भी मीठा दही सब बिक्री होता
ଏପଟେ ସବୁ ସେପଟେ ସବୁ ବହୁତ ବେଶୀ ଦୋକାନ ରହିଗଲା ପଛକୁ। ଏପଟେ ଆଖୁ ରସ ବିକ୍ରି ହଉଥିଲା। ଆଉ ଏପଟେ ଯେହେତୁ ମନ୍ଦିରଟା ଆଗରେ ତ ଏପଟେ କିଛି ଏତେ ଦୋକାନ ନାହିଁ। ମାନେ ଆମେ ଯୋଉ ପଛରେ ରହିଗଲୁ ମାନେ ଆଗକୁ ପଳେଇ ଆସିଲୁ ତ ଦୋକାନ ସବୁ କମି କମି ଯାଉଛି। ତ ପଛରେ ବହୁତ ସାରା ଦୋକାନ ତ ସେ ରୋକ୍ସି ସାଇଡରେ ସେପଟେ ବହୁତ ଦୋକାନ ମଧ୍ୟ ଅଛି। ଆଉ ସେପଟେ ବେଶୀ ଅଛି ଦୋକାନ, ଏପଟେ ଟିକେ କମ୍ ଯେହେତୁ ଏପଟେ ଷ୍ଟାର୍ଟିଂଟା ସେଥିପାଇଁ କିଛି ଦୋକାନ ଅଛି। ଆଉ ଏଠି ବି ଦେଖିପାରୁଥିବେ ବହୁତ ଭଲ ଖେଳନା ମଧ୍ୟ ବିକ୍ରି ହଉଛି ଛୋଟ ଛୁଆମାନଙ୍କର। ଏପଟେ ଶିଳ ପଥରର ଶିଳ ମଧ୍ୟ ବିକ୍ରି ହଉଛି। ଆଉ ଏଠି ମଧ୍ୟ ଷ୍ଟେସନାରୀ ଦୋକାନ ଅଛି। ଆଉ ଏପଟେ ସବୁ 100 ଟଙ୍କାର ଯୋଉ ମିଳେ ସବୁ ସେଠି ସବୁ ଡବା ଟିଣ ଫିଣ ସେ ସବୁ ପ୍ଲାଷ୍ଟିକ ସବୁ ପରିବା ଷ୍ଟାଣ୍ଡ ଏସବୁ ବିକ୍ରି ହଉଥିଲା। ଆମେ ଟିକେ ଦେଖିଲୁ ସେଠି ରହିକି ତ ଜିନିଷ କିଛି ତ ଆମକୁ ଯୋଉଟା ପସନ୍ଦ ଲାଗିଲା ଏତେ ଭଲ ଲାଗିଲାନି ସେଠି, ତ ସେଥିପାଇଁ ଆମେ ଟିକେ ଆଗରେ ଦେଖିବୁ ବୋଲି ଭାବିଲୁ। ଏଠି ବି ଠାକୁରଙ୍କ ଫଟୋ ମଧ୍ୟ ବିକ୍ରି ହଉଥିଲା। ଏଠି ଦୀପ ସବୁ ବିକ୍ରି ହଉଥିଲା, ଚିନା ମାଟିରେ କିଛି ଦୀପ ବିକ୍ରି ହଉଥିଲା। ଏବଂ ଗୋମାତା ମଧ୍ୟ ଚିନା ମାଟିର ଗୋମାତା ବିକ୍ରି ହଉଥିଲେ। ଏଠି ମଧ୍ୟ ସେ ଫଟୋ ଛୋଟ ଛୁଆମାନଙ୍କ ଖେଳନା ମଧ୍ୟ ବିକ୍ରି ହଉଛି। ଏଠି ବହୁତ କମ୍ ବହୁତ ଛୋଟ ଖେଳନା ଥିଲା କିନ୍ତୁ ପ୍ରାଇସ୍ ବହୁତ ଅଧିକ ଥିଲା, ମାନେ ଯୋଉଟା କି ସେତିକି ହବା କଥା ନୁହଁ। ତେଣୁକରି ଏତେ ବି ଭଲ ଲାଗିଲାନି ଖେଳନା ଗୁଡ଼ିକ। ଆମେ କିଛିଟା ଖେଳନା ପଚାରିଲୁ, ସେ ଖେଳନା ହିସାବରେ ଯୋଉ ରେଟ୍ କହିଲେ ଆମକୁ ଠିକ୍ ଲାଗିଲାନି। ସେଥିପାଇଁ ଆମେ ଟିକେ ଆଗରେ ଦେଖିବୁ ବୋଲି ଭାବିଲୁ, ତ ଆଗକୁ ଆମେ ଆସିଲୁ। ଏଠି ବି ସେମିତି ଖେଳନା ଥିଲା, ତ ଏତେ ବି ଭଲ ଖେଳନା ନଥିଲା, ତଥାପି ଥିଲା ଯୋଉଟା ଆମକୁ ଭଲ ଲାଗିଲା ସେଇଟା ପଚାରିଲୁ। ତ ସେ ବି ସେମିତି କହିଲେ, ତ ସେଇଠୁ ବି ଆମେ ପଳେଇ ଆସିଲୁ। ତ ଆଗକୁ ଯାଇକି ଦେଖୁଛୁ କୋଉଠି ଆଉ କଣ ବିକ୍ରି ହଉଛି ଆଉ କଣ ଜିନିଷ ସବୁ। ଏପଟେ ମଧ୍ୟ ଷ୍ଟିଲର ବାସନ ମଧ୍ୟ ବିକ୍ରି ହଉଛି। ଆଉ ମସିଣା ପାପୋଛ ଏସବୁ ମଧ୍ୟ ବିକ୍ରି ହଉଛି। ଏପଟରେ କାଚର ଜିନିଷ ମଧ୍ୟ ବିକ୍ରି ହଉଛି। ଏପଟେ ଷ୍ଟିଲ ଜିନିଷ କିଛି ଦେଖିଲୁ ଆଉ ଆଣିଲୁ ମଧ୍ୟ। ତାପରେ ଏଠି କାଚର କିଛି କପ୍ ଫପ୍ ଆଉ ପଥରର ସବୁ ଜିନିଷ ମଧ୍ୟ ବିକ୍ରି ହଉଥିଲା। ଏଠି ଭାଇନା ଗୁପଚୁପ୍ ଦୋକାନ ମଧ୍ୟ ରଖିଛନ୍ତି। ଏପଟେ ପପକର୍ନ ମଧ୍ୟ ବିକ୍ରି ହଉଛି, ପପକର୍ନ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଏପଟେ ଛୋଟ ଖେଳନା ମଧ୍ୟ ବିକ୍ରି ହଉଛି। ତାପରେ ଏଠି ଠାକୁରଙ୍କ ବସ୍ତ୍ର ଏବଂ ଠାକୁର ଯୋଉ ଉପରେ ଫୁଲ ଟାଇପର କରାଯାଇଛି ତ ତାଙ୍କ ରଖିବା ମାନେ ତାଙ୍କ ତଳେ ରଖିବା ପାଇଁ ସେସବୁ ବିକ୍ରି ହଉଥିଲା। ତାପରେ ଜୋତା ମଧ୍ୟ ବହୁତ ବିକ୍ରି ହଉଥିଲା, ବହୁତ କମ୍ ପ୍ରାଇସରେ ମଧ୍ୟ ଜୋତା ବିକ୍ରି ହଉଥିଲା। ଏଇଟା ହଉଛି ମନ୍ଦିର ହଉଛି ଆଗରେ ରହିଲା, ତା ପାଖାପାଖି ଯୋଉ ଦୋକାନ ସବୁ ସେ ସବୁ ଦୋକାନ। ତ ଏପଟେ ଏତେ ଦୋକାନ ମଧ୍ୟ ନାହିଁ, ଏପଟେ ସବୁ ଖାଇବା ଜିନିଷ ମାନେ ଗୁପଚୁପ୍ ଚାଟ୍ ଏସବୁ ଅଛି ଏପଟେ। ଆଉ ଏଠି ମଧ୍ୟ ସେଇ 100 ଟଙ୍କା ଯୋଉ ସବୁ ଜିନିଷ ସେ ସବୁ ବିକ୍ରି ହଉଥିଲା। ମୁଦି ଟିଣ ଏକା ସବୁ ବିକ୍ରି ହଉଥିଲା, ବାଲ୍ଟି ଏସବୁ ବିକ୍ରି ହଉଥିଲା, ବଡ଼ ବଡ଼ ବାଲ୍ଟି ମଧ୍ୟ ବିକ୍ରି ହଉଥିଲା। ତ ଆମେ ସେଇଠୁ କିଛିଟା ଜିନିଷ କିଣିକି ଆଣିଲୁ। ଆଉ ଏଠି ବି ସେ ଛୋଟ ଛୋଟ କଣ୍ଢେଇ ମଧ୍ୟ ବିକ୍ରି ହଉଥିଲା।
ତ ଏପଟେ ଆଉ ଦୋକାନ ନାହିଁ। ଗୋଟେ ଦୁଇଟା କୋଉଠି ଦୋକାନ ଅଛି, ଆଉ ବେଶୀ ଦୋକାନ ଏପଟେ ନାହିଁ। ଆଉ ଏଠି ହେଉଛି ବାରିପଦା ପୋଲିସ ଷ୍ଟେସନ ପୋଲିସ ଷ୍ଟେସନ ପରେ ଯୋଉ ଦୋକାନ ସବୁ ଗୋଟେ ଗୋଟେ ବସିଛନ୍ତି ସେଇ ଦୋକାନ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବେ। ରହୁଛି। ଜୟ ଜଗନ୍ନାଥ।